ଅକ୍ଷୟ ତୃତୀୟା ଦିନ କେବେ ବି ଏହି 13ଟି ଭୁଲ କରନ୍ତୁ ନାହିଁ, ନଚେତ୍ ଅନେକ ଜନ୍ମ ଯାଏଁ ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ତ ସାଙ୍ଗମାନେ, ସନାତନ ଧର୍ମରେ ଅକ୍ଷୟ ତୃତୀୟା ତିଥିର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନଟିକୁ ବହୁତ ଶୁଭ ବୋଲି ମନାଯାଇଥାଏ ଏବଂ ଏହି ଦିନ ସୁନା କିଣିବାର ପ୍ରଥା ରହିଛି। ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ଅନେକ ଲୋକମାନେ ଘରକୁ ସୁନା କିଣି ନେଇଥାନ୍ତି। ଏହି ପର୍ବ ପ୍ରତ୍ୟେକ ବର୍ଷ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ମନାଯାଇଥାଏ ଏବଂ ଏହି ବର୍ଷ ମେ ମାସ 10 ତାରିଖରେ ଅକ୍ଷୟ ତୃତୀୟା ପର୍ବ ପଡ଼ୁଛି। ଧାର୍ମିକ ମାନ୍ୟତା ଅଛି କି ଅକ୍ଷୟ ତୃତୀୟାରେ ସୁନା କ୍ରୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧିର ଆଗମନ ହୋଇଥାଏ, ତା ସହିତ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଅର୍ଥାତ୍ ଏହି ଦିନ ସୁନା ନିଶ୍ଚିତ ଭାବରେ କିଣାକିଣି କରନ୍ତୁ। ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ଉପାସନା କରନ୍ତୁ। ଅକ୍ଷୟ ତୃତୀୟା ଦିନ କିଛି ଏମିତି କାର୍ଯ୍ୟ ଅଛି ଯାହାକୁ ଆମେ ଭୁଲରେ କରିବା ଉଚିତ ନୁହେଁ, ନଚେତ୍ ଅନେକ ଜନ୍ମ ଯାଏ ଦରିଦ୍ରତା ଆପଣଙ୍କ ପଛରେ ଗୋଡ଼ାଇବ। ଆସନ୍ତୁ ଜାଣିବା ବନ୍ଧୁମାନେ, ସେହି କାର୍ଯ୍ୟ ସବୁ ଗୁଡ଼ିକ କ'ଣ? ତା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ରହୁ, ତାହେଲେ କମେଣ୍ଟ ବକ୍ସରେ 3 ଥର ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଏବଂ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ ମୋର ଏଇ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ 1 ନମ୍ବର, ଧାର୍ମିକ ମାନ୍ୟତା ଅଛି କି ଅକ୍ଷୟ ତୃତୀୟା ଦିନ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ଯଦି କରୁଛନ୍ତି, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯିବେ। 2 ନମ୍ବର, ଅକ୍ଷୟ ତୃତୀୟା ଦିନ କାହାର ବି ଅପମାନ କରିବା ଉଚିତ ନୁହେଁ ଏବଂ ଏହା ବି ଧ୍ୟାନ ରଖନ୍ତୁ କି ଆପଣଙ୍କ କଥାବାର୍ତ୍ତା ଏବଂ ବ୍ୟବହାରରେ ଯେମିତି କାହାର ମାନ ସମ୍ମାନରେ କୌଣସି ଆଞ୍ଚ ନ ଆସିବା ଦରକାର। ଯଦି ଆପଣ କାହାକୁ ଦୁଃଖ ଦେଉଛନ୍ତି, ତେବେ ମନେ ରଖିବେ, ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ପାଖକୁ ଆସିବେ ନାହିଁ। 3 ନମ୍ବର, ଯଦି ଆପଣ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଅକ୍ଷୟ ତୃତୀୟା ଦିନ ମଦ, ମାଂସ, ରସୁଣ, ପିଆଜ ସମେତ ତାମସିକ ଭୋଜନ କରିବା ଉଚିତ ନୁହେଁ। ଯଦି ଅକ୍ଷୟ ତୃତୀୟା ଦିନ ଏହି ସବୁ ଭୋଜନ କରୁଛନ୍ତି, ତାହେଲେ ଆପଣଙ୍କର ଧନ ହାନି ହୋଇଥାଏ ଏବଂ ଦୁର୍ଭାଗ୍ୟ ସଦା ସର୍ବଦା ଆପଣଙ୍କ ପଛରେ ଗୋଡ଼ାଇଥାଏ। 4 ନମ୍ବର, ଅକ୍ଷୟ ତୃତୀୟା ଦିନ ଚୋରି, ଦୁର୍ବ୍ୟବହାର, ଜୁଆ, ମିଛ ଆଦି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କର ଅର୍ଜିତ ଧନ ବି ମଧ୍ୟ ନାଶ ହୋଇଥାଏ ଏବଂ ତା ସହିତ ଆପଣ ପାପର ଭାଗୀଦାର ମଧ୍ୟ ହୋଇଥାନ୍ତି। ଏହି ଦିନ କରିଥିବା ପାପ ଆପଣଙ୍କ ସହିତ ସାରା ଜୀବନ ପାଇଁ ରହିଥାଏ। 5 ନମ୍ବର, ଏହି ଦିନ ପୂଜା ଘର, ଆଲମିରା, ଐଶାନ୍ୟ କୋଣ, କବାଟ ଏବଂ ଝରକା ଆଦି ଘରର ସବୁ ଜିନିଷକୁ ସଫା ସୁତୁରା ରଖିବା ଉଚିତ। ଯେଉଁ ଜାଗା ଅଳିଆ ଆବର୍ଜନା ଏବଂ ଅପରିଷ୍କାର ରହିଥାଏ, ସେଥିପାଇଁ ଅକ୍ଷୟ ତୃତୀୟା ପୂର୍ବରୁ ଘର ଦ୍ୱାର ସଫା କରିଦେବା ଉଚିତ। 6 ନମ୍ବର, ସନାତନ ଧର୍ମରେ ଅକ୍ଷୟ ତୃତୀୟା ଦିନ ସୁନା କିଣିବାର ପ୍ରଥା ରହିଛି। ଅର୍ଥାତ୍ ଏହି ଦିନ ସୁନା ନିଶ୍ଚିତ ଭାବରେ କିଣାକିଣି କରନ୍ତୁ, କିନ୍ତୁ ବାସନକୁସନ କିଣାକିଣି କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ପ୍ଲାଷ୍ଟିକ୍ ଏବଂ ଷ୍ଟିଲର ବାସନରେ ରାହୁର ପ୍ରଭାବ ରହିଥାଏ। ଏମିତି ଜିନିଷର କିଣାକିଣି ଏହି ଦିନ କଲେ ଘରକୁ ଦରିଦ୍ରତା ଆସିଥାଏ। 7 ନମ୍ବର, ଜ୍ୟୋତିଷଙ୍କ କହିବା ଅନୁଯାୟୀ ଏହି ଅକ୍ଷୟ ତୃତୀୟା ଦିନ କାହାକୁ ଉଧାର ଦିଅନ୍ତୁ ନାହିଁ। ସରଳ ଭାଷାରେ କହିବାକୁ ଗଲେ ଏହି ଦିନ କାହା ସହିତ ଦେବା ନେବା କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲିଯାଆନ୍ତି। 8 ନମ୍ବର, ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ଦିନ କାହାକୁ ଧାର ବା ଉଧାର ଦେଲେ ମାତା ଲକ୍ଷ୍ମୀ ଆପଣଙ୍କ ପାଖରୁ ସେହି ବ୍ୟକ୍ତିଙ୍କ ପାଖକୁ ଚାଲିଯାଆନ୍ତି, ଯାହାଦ୍ୱାରା ଅନେକ ଦିନ ଯାଏ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। 9 ନମ୍ବର, ଅକ୍ଷୟ ତୃତୀୟା ଦିନ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ସୁନାରେ ତିଆରି ଯେକୌଣସି ବସ୍ତୁ କିଣନ୍ତୁ। ଏହି ଦିନ ଘରକୁ ଖାଲି ହାତରେ ଫେରିବାକୁ ଅଶୁଭ ମନାଯାଇଥାଏ। ଯଦି ସୁନା କିଣିବାର କ୍ଷମତା ନାହିଁ, ତାହେଲେ କୌଣସି ଅନ୍ୟ ଧାତୁରେ ତିଆରି ନିଜର ଦରକାରୀ ସାମଗ୍ରୀ କିଣିପାରିବେ। 10 ନମ୍ବର, ଅକ୍ଷୟ ତୃତୀୟା ଦିନ ଘରର ନିଅଁ ପକାଇବା ଉଚିତ ନୁହେଁ, କାହିଁକି ନା ଏମିତି କରିବାକୁ ଅଶୁଭ ମନାଯାଇଥାଏ। କିନ୍ତୁ ଯଦି ଆପଣ ନୂଆ ଘର ନେବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ ଏବଂ ଗୃହ ପ୍ରବେଶ କିମ୍ବା କୌଣସି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। 11 ନମ୍ବର, ଅକ୍ଷୟ ତୃତୀୟା ଭଳି ଶୁଭ ଦିନରେ କୌଣସି ବୃକ୍ଷକୁ କାଟିବା ଉଚିତ ନୁହେଁ। 12 ନମ୍ବର, ଅକ୍ଷୟ ତୃତୀୟା ଦିନ ଘରର କୌଣସି ଜାଗାକୁ ଅନ୍ଧାର ରଖିବା ଉଚିତ ନୁହେଁ। ସନ୍ଧ୍ୟା ହେବା ମାତ୍ରେ ଘରର ସବୁ ଜାଗାରେ ଆଲୁଅ ଜଳାନ୍ତୁ ଏବଂ ଠାକୁର ଘରେ ଏବଂ ମା ବୃନ୍ଦାବତୀଙ୍କ ପାଖରେ ଘିଅ ଦୀପଟିଏ ଜଳାନ୍ତୁ। ମାନ୍ୟତା ଅଛି କି ଅକ୍ଷୟ ତୃତୀୟା ଦିନ ଘରର ଦ୍ୱାର ପାଖରେ 2ଟି, ବୃନ୍ଦାବତୀଙ୍କ ପାଖରେ ଗୋଟିଏ ଦୀପ ଏବଂ ମାତା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଗୋଟିଏ ଦୀପ ଜଳାଇବା ଦ୍ୱାରା ଧନ ସମ୍ବନ୍ଧିତ ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। 13 ନମ୍ବର, ଅକ୍ଷୟ ତୃତୀୟା ଦିନ ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସୁଛନ୍ତି କିମ୍ବା କୌଣସି ଗରିବ ଲୋକ ଧନ କିମ୍ବା ଭୋଜନ ମାଗିବା ପାଇଁ ଆସୁଛନ୍ତି, ତାହେଲେ ତାଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଦ୍ୱାରା ଜଣାଯାଇଥିବା କିଛି ତଥ୍ୟ ଗୁଡ଼ିକ ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଦୟାକରି ମୋ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ଟିଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ। ଏବଂ ଶେଷ ଯାଏ ମୋର ଏ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।